ଏବେ ପିଣ୍ଟୁ ନନ୍ଦଙ୍କ ଦେହ ଖରାପ ଅଛି, ଯେହେତୁ ଆପଣଙ୍କ ସହିତ ସେ ଅନେକ ସିନେମା କରିଛନ୍ତି, ତାଙ୍କ ପାଇଁ କ'ଣ ଅପିଲ କରିବେ? ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ସମସ୍ତେ ଏଣ୍ଟାୟାର ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ଅଛି, ମୁଁ ବି ଅଛି ତାଙ୍କ ପାଇଁ, ଇଜ୍ ଭେରି କ୍ଲୋଜ୍ ଟୁ ମି, ମୁଁ ଯାଉଛି ଦେଖା କରିବା ପାଇଁ ତାଙ୍କ ସହିତ। ଏବେ ସୁପରଷ୍ଟାର ଭଳି ଫିଲ୍ ଆସୁଛି ନା ନାହିଁ? କେବେ ହେଇପାରିବେନି, ଆପଣ ହେଇପାରିବେନି, ଆମ ଜଷ୍ଟ ଆନ୍ ଆକ୍ଟର। ହେଲେ ଓଡ଼ିଶାରେ ସୁପରଷ୍ଟାର କିଏ? ଅନୁଭବ ଭାଇ ତ ମୋର ତ ଫ୍ୟାନ୍, ତାଙ୍କର ଓଡ଼ିଶାର ସୁପରଷ୍ଟାର ହେଉଛନ୍ତି ଜଗନ୍ନାଥ।